ଘର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ, ମୁଁ ଏବେ କଣ କରିବି? ଏତେ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ। ମୋର ରାଜ୍ୟରେ ଆଜି ସର୍ବେ ଉଚ୍ଚାରଣ କରନ୍ତି ମୋର ନିନ୍ଦା ଭାଇ, ତଥାପି ମନେ ମୋର ଉଠେ ସର୍ବ ପ୍ରଜାଙ୍କର ଶାନ୍ତି। ତୁମେ ଏ କଣ କଲ ଜାନ କି? ତୁମେ ଏ କଣ କଲ ଭାଇରେ ବିଧାନ ଏକାନ୍ତ ବିଧିର ବିଧାନ ଦର ବିଧିର ବିଧାନ ବିଧାନ
ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ ସିଂହାସନେ ବସି ଲକ୍ଷ୍ମଣକୁ ଡକାଇ
ତେବେ କହିଲେ ବଡ଼ ତୁମେ ମୋର ଆଦେଶ ପାଳନ କରିବ କରିବ କି ନାହିଁ ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ।
ସୀତା ନ ରହିଲେ ମୁଁ ଯିବି ଘର। पूरा रहा है।